ଗୋଟିଏ ଗାଁ, ସେ ଗାଁରେ ଧନୀ ପରିବାର ଆଉ ଗରିବ ପରିବାର ରହୁଥିଲେ। ଧନୀ ପରିବାରରେ ରହୁଥିଲେ ଶ୍ୟାମବାବୁ, ସ୍ତ୍ରୀ ସନ୍ଧ୍ୟା, ବୁଢ଼ୀ ମା, ବାପା ଆଉ ପୁଅଟିଏ ରହୁଥିଲେ। ସେମାନଙ୍କର ରହିବାରେ, ଖାଇବା ପିଇବାରେ କୌଣସି ଅସୁବିଧା ହେଉନଥିଲା। ସେମାନେ ଭାରି ଆମୋଦ ପ୍ରମୋଦରେ ଜୀବନ ଅତିବାହିତ କରନ୍ତି। ତାଙ୍କର ସବୁଦିନ ବିଳାସପୂର୍ଣ୍ଣ ଖାଇବା, ପିନ୍ଧିବା ଇତ୍ୟାଦି ଇତ୍ୟାଦି ସେ ଘରେ ହୋଇଥାଏ। ଲୋକମାନେ ବହୁତ ଅୟାସ କରନ୍ତି। ଏମିତିକି ଘରେ ଟିକେ ଟିକେ ଅନୁଷ୍ଠାନ ହେଲେ ତାକୁ ବହୁତ ଆଡ଼ମ୍ବର ସହକାରେ ପାଳନ ମଧ୍ୟ କରନ୍ତି। ସେ ପରିବାରରେ ଯେତେ ସବୁ ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ବହୁତ ଧନୀ ଲୋକ ଅଟନ୍ତି। ଗରିବ ଲୋକମାନଙ୍କୁ ଖାତିର କରନ୍ତି ନାହିଁ। ସେମାନେ ପୋକ ମାଛି ଭଳିଆ ବିହେଭ୍ କରନ୍ତି। ସେମାନେ ଭାବନ୍ତି ଏ ସମାଜରେ ବଞ୍ଚି ରହିବାର ହକ ଖାଲି ଆମ ଏଇ ଦରିଦ୍ର ଶ୍ରେଣୀର ଲୋକମାନଙ୍କର ଅଛି। ଗରିବ ଲୋକମାନଙ୍କୁ କିଏ ଅବା ପଚାରେ? ସେମାନେ ଆମ ପାଦ ତଳର ଯତଠାରୁ ବି ହୀନ ଅଟନ୍ତି। ତାଙ୍କର ପୁଅଟିଏ ଅଛନ୍ତି। ପୁଅ ଝିଅମାନେ ବି ବହୁତ ବଡ଼ ବଡ଼ ସ୍କୁଲରେ ଆଉ କଲେଜରେ ପାଠ ପଢ଼ନ୍ତି। ଭଲ ଭଲ ଟିଫିନ୍ ନେଇକି ଯାଆନ୍ତି ସ୍କୁଲ କଲେଜକୁ। କେତେକ ଭାବନ୍ତି ନାହିଁ, ଆମେ ଯେମିତି ମଣିଷ, ସେମାନେ ମଧ୍ୟ ଆମ ଭଳିଆ। ତାହେଲେ ଏମାନେ କାହିଁ ଏତେ ଭେଦଭାବ ଫରକ କରୁଛନ୍ତି? ଏପରିକି ସେମାନେ ରାସ୍ତାରେ ଗଲେ ଗରିବ ଲୋକମାନେ ଯଦି ଛିଡ଼ା ହୋଇଥିବେ, ତାହେଲେ ସେଠାରେ ଛିଡ଼ା ନ ହୋଇ ପଳେଇଥାନ୍ତି। ଏଇଭଳିଆ ହେଉଛି ଧନୀ ଲୋକମାନଙ୍କର ହାବଭାବ। ଯେଉଁ ଗରିବ ଲୋକଟି ରହୁଥିଲା ସେ ଗାଁରେ, ତାର ବି ପୁଅ ଆଉ ଝିଅ, ସ୍ତ୍ରୀ, ବାପା, ମା ଆଉ ତାର ସାନ ଭଉଣୀଟିକୁ ଧରି ଏକ ଛୋଟ କୁଡ଼ିଆରେ ରହୁଥିଲେ। ସେମାନେ ବହୁତ କଷ୍ଟରେ ଚଳୁଥିଲେ। ଦିନେ ଖାଇଲେ 2 ଦିନ ନାହିଁ ଖାଇବାକୁ। ବଡ଼ ଲୋକମାନେ ସିନା ରହିଯିବେ, କିନ୍ତୁ ଛୁଆମାନେ ରହିପାରିବେ ନାହିଁ। କ'ଣ କରିବେ? ସେମାନଙ୍କ ପାଇଁ ଏଣେ ତେଣୁ ମାଗି ଆଣିଦିଏ ଖାଇବାକୁ। କିନ୍ତୁ ତାର ଯେଉଁ ପୁଅଟି, ସେ ଭାରି ଜିଦଖୋର ପ୍ରକୃତିର ପିଲା ଅଟେ। ସେ କାହାରି କଥା ମାନେ ନାହିଁ କି ଶୁଣେ ନାହିଁ। ସେ ଯାହା ଖାଇବ କି ପିନ୍ଧିବ, ଯାହା କହିଛି ତାହା ହିଁ କରେ। ଏଇଥିପାଇଁ ସେ ବହୁତ ମାଡ଼ ମଧ୍ୟ ଖାଏ। ହେଲେ ସିଏ ବା କ'ଣ କରିବ? ଛୋଟ ପିଲାଟିଏ। ଏମିତି ସବୁଦିନ ଚାଲିଥାଏ। ପିଲାଟି ସବୁ ଧନୀ ଲୋକଙ୍କ ସହିତ ସମକକ୍ଷ ହେବାକୁ ଚାହେଁ। ସେ ବଡ଼ ହେଲା, ତଥାପି ସେ ବୁଝେ ନାହିଁ। ସେ କହେ, ସେମାନେ ଏଇଭଳିଆ ଖାଉଛନ୍ତି, ପିନ୍ଧୁଛନ୍ତି, ବୁଲୁଛନ୍ତି, ବଡ଼ ବଡ଼ ସ୍କୁଲରେ ପଢ଼ୁଛନ୍ତି, ଭାରି ବହୁତ କଥା। ବାପା ମା ବହୁତ ମନ ଦୁଃଖ କରନ୍ତି। ତଥାପି ସେ ମନ ଭାବନ୍ତି ନାହିଁ, ହଁ, ଛୋଟ ଛୁଆ, କହିଦେଇଛି, କ'ଣ ବା କରିବ? ତଥାପି ସେ ବହୁତ ଚେଷ୍ଟା କରନ୍ତି ତାର ସବୁ ଆଶା ଆକାଂକ୍ଷା ପୂରଣ କରିବା ପାଇଁ। ପୁଅଟିର ଜନ୍ମଦିନ ଆସିଲା। ସେ କହିଲା, "ମା, ମୋ ଜନ୍ମଦିନରେ କ'ଣ ହେବ?" ମା କହିଲେ, "ଘରେ ଯାହା ଅଛି ତାହା କରିବା।" ସେ ଶୁଣିଲା ନାହିଁ। କହିଲା, "ମା, ତାଙ୍କ ପୁଅର ତ ଜନ୍ମଦିନ କେତେ କ'ଣ କରିଥିଲେ, ମୋର କ'ଣ ପାଇଁ ହେବନି?" ମା କହିଲେ, "ସେମାନେ ଧନୀ ଲୋକରେ ବାପା, ସେ ଯାହା ଚାହିଁବେ ତାହା କରିପାରିବେ। ଆମେ ଗରିବ ଲୋକ। ଆମେ ଦିନେ ଖାଇଲେ 2 ଦିନ ନାହିଁ। ଆଉ ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ଖଣ୍ଡ ମଧ୍ୟ ନାହିଁ। ତୁ ତ ଦେଖୁଛୁ ପୁଅ।" ସେ କଥା ବି ସେ ଶୁଣିଲା ନାହିଁ। ସେ ତାର ଗରିବ ସାଙ୍ଗମାନଙ୍କୁ ନ ଡାକି ଧନୀ ସାଙ୍ଗମାନଙ୍କୁ ଡାକି ଆଣିଲା ଘରକୁ। ସେପଟେ ବାପା ମା ଗାଁକୁ ମାଗିବାକୁ ଯାଇଥାନ୍ତି। ବହୁତ ଘର ବୁଲିଲେ। କିଏ ମୁଠେ ଚାଉଳ ଦିଏ ତ କିଏ ବହୁତ କଥା କୁହେ, ଆଉ କେତେ ଶୁଖିଲା ବାସି ରୁଟି ଦିଅନ୍ତି, ଆଉ କିଏ କିଏ ଟଙ୍କାଟେ 2 ଟଙ୍କା ମଧ୍ୟ ଦିଅନ୍ତି, ଆଉ ବହୁତ ଲୋକ ବହୁତ କଟୁ କଥା ମଧ୍ୟ କୁହନ୍ତି। ବାପା ମା ସେଗୁଡ଼ିକୁ ଖାତିର ନ କରି ମାଗୁଥାନ୍ତି। ସନ୍ଧ୍ୟା ପାଖେଇ ଆସିଲାଣି। ସେମାନେ ମାଗିଥିବା ପଇସା ଏକାଠି କଲା ବେଳକୁ 15ଟା ଟଙ୍କା ହେଲା। ସେଥିରେ ଗୋଟେ ପାଉଁରୁଟି ଆଣିଲେ ଆଉ ଘରକୁ ଫେରି ଆସିଲେ। ଆସିଲା ବେଳକୁ ପୁଅ ଆଉ ତାର ସାଙ୍ଗମାନେ ଠିଆ ହେଇଥାନ୍ତି। ପୁଅଟି ଘର ଭିତରକୁ ଯାଇ ପଚାରିଲା, "କେକ୍ ଆଣିଛୁ ନା, ଆଉ ମହମବତୀ?" ମା କହିଲେ, "ହଁ, ତୁ ଅପେକ୍ଷା କର।" ସେ ଘର ଭିତରକୁ ଯାଇ ଆଣିଥିବା ପାଉଁରୁଟି କାଢ଼ିଲା, ଥାଳିରେ ତାକୁ ଆଣିଲା। ମହମବତୀ ନାହିଁ। କ'ଣ କରିବ ସିଏ? ଚାରିଆଡ଼େ ଦେଖିଲା, ଖଣ୍ଡେ ଚିରା କପଡ଼ାଟା ମଧ୍ୟ ନାହିଁ। ସେ ପିନ୍ଧିଥିବା ଲୁଗା ଖଣ୍ଡେ ଚିରିଦେଲା, ତାକୁ ତେଲରେ ଭିଜେଇ ନେଇ ଆସିଲା ମହମବତୀ ଭାବି ଆଉ ଥାଳି ମଧ୍ୟରେ ରଖିଲା। ସେ ଯେମିତି ଏଇଟା କେକ୍ ନୁହେଁ ବୋଲି ପୁଅଟି ଦେଖିଲା, ସେ ବହୁତ ଜୋରେ ପାଟି କଲା। ତା ସହିତ ସାଙ୍ଗମାନେ ମଧ୍ୟ ବହୁତ ତାଚ୍ଛଲ୍ୟ କରି କଥା ହେଲେ। କହିଲେ, "ତୋର ଯଦି ଔକାତ ନାହିଁ, ତୋର ଯଦି କେକ୍ କାଟିବାର ନାହିଁ, ତୁ କ'ଣ ପାଇଁ ଆମକୁ ଡାକୁଥିଲୁ? ଗରିବ ଲୋକ, ଛୋଟ ଲୋକ।" ବହୁତ କଥା କହିଲେ। ପୁଅଟି ତାଙ୍କ କଥା ନ ଶୁଣି ବାପା ମାଆଙ୍କୁ ବହୁତ କଥା କହିଲା। ସେମାନେ ବହୁତ ମନ ଦୁଃଖ କଲେ ଓ ସେଇ ଦୁଃଖରେ ଆତ୍ମହତ୍ୟା କରିଦେଲେ। ସେତେବେଳକୁ କିଛି ନଥିଲା। ପୁଅଟି ଭାବିବା ପାଇଁ ମଧ୍ୟ ତା ପାଖରେ ସମୟ ନଥିଲା। ପିଲାଟି ମା ଛେଉଣ୍ଡ ହୋଇଗଲା। ଏଥିପାଇଁ କେଉଁମାନେ ଦାୟୀ ଜାଣିଛନ୍ତି ଆପଣ? କେବଳ ଏଇ ସମାଜ, କେବଳ ଏଇ ଧନୀ ଶ୍ରେଣୀର ଲୋକମାନେ ହିଁ ଦାୟୀ। ସେମାନେ ସବୁବେଳେ ଧନୀ ଗରିବ ଭେଦଭାବ ରଖିଥାନ୍ତି। ଯଦି ନ ରଖିଥାନ୍ତି, ତାହେଲେ ଏଇଭଳିଆ ପରିସ୍ଥିତି କେବେ ହୋଇନଥାନ୍ତା। ପ୍ଲିଜ୍।